ମୁଁ ବା କଲେଜରେ ପଢୁଛି। ମୁଁ ମୁଁ ବା କଲେଜରେ ପଢୁଛି। ବାପା ଦେଇଥିବା ଗାଡିକି ଧରି ଗିରି ଗିରି ହେଇ ବୁଲୁଛି। ମୁଁ ବା କଲେଜରେ ପଢୁଛି। ଷ୍ଟାଇଲି ମାରି ଡେଲି ଇନଷ୍ଟାରେ ରିଲ୍ସ କରୁଛି। ମୁଁ ବା କଲେଜରେ ପଢୁଛି। ମୋବାଇଲ ହାତରେ ପକେଟରେ ପର୍ସ ନେଇ ବୁଲୁଛି। 100 ଟଙ୍କାରୁ ଅଧିକ ନଥାଏ, ହେଲେ ବେଶୀ ଫୁଟାଣି ମାରୁଛି। ମୁଁ ବା କଲେଜରେ ପଢୁଛି। କାମଠୁ ଅଧିକ ପାର୍ଟି ମୋର ଚାଲୁଛି। ମୁଁ ବା କଲେଜରେ ପଢୁଛି। କ୍ଲାସ ନ ଯାଇ କ୍ଲାସ ନ ଯାଇ ଜଙ୍ଗଲରେ ଖଟି ମାରୁଛି। କ୍ଲାସ ନ ଯାଇ ଜଙ୍ଗଲରେ ଖଟି ମାରୁଛି। +2 ଯାଇ +3 ହେଲାଣି। କ୍ଲାସ ରୁମ ରଙ୍ଗ ନା ଜାଣିଛି। ମୁଁ ବା କଲେଜରେ ପଢୁଛି। ଆଟେଣ୍ଡାନ୍ସ ନା ଶୁଣିଲେ ଭାରି ବାଧୁଛି। ମୁଁ ବା କଲେଜରେ ପଢୁଛି। ପିଣ୍ଟୁ ଦୋକାନ ପିଣ୍ଟୁ ଦୋକାନରେ ଡେଲି ମିଟିଂ ଚାଲୁଛି। ପିଣ୍ଟୁ ଦୋକାନରେ ଡେଲି ମିଟିଂ ଚାଲୁଛି। ଦାସ ବାବୁ ଝିଅ ସାଙ୍ଗ ବେଳେ ଯାଏ, ତାକୁ ଦେଖି ଟିକେ ଗୀତ ଗାଉଛି। ମୁଁ ବା କଲେଜରେ ପଢୁଛି। ଗୀତ ଶୁଣି ସିଏ ବି ଟିକେ ହସି ଦଉଛି। ମୁଁ ବା କଲେଜରେ ପଢୁଛି। 10ଟାରୁ ଘରୁ ବାହାରିଛି। 10ଟାରୁ ମୁଁ ଘରୁ ବାହାରି ଆସୁଛି। ଏକ୍ସଟ୍ରା କ୍ଲାସ କରି ମଲ ସିନେମା ହଲ ବୁଲା ଚାଲୁଛି। ମୁଁ ବା କଲେଜରେ ପଢୁଛି। ପାଠ ନାଁରେ ଡେଲି ମସ୍ତି ଚାଲୁଛି। ସେମିଷ୍ଟାର ଆସିଲେ ପାଠ କଥା ମନେ ପଡୁଛି। ଜେରକ୍ସ ଦୋକାନରେ ରାତି ସାରା ବସି ମାଇକ୍ରୋ ଜେରକ୍ସ ଚାଲୁଛି। ମୁଁ ବା କଲେଜରେ ପଢୁଛି। କ୍ଲାସ ରୁମରେ ପାଠ ନଥାଏ, ମୁଢି ମିକ୍ସଚର ପାଟି ଚାଲୁଛି। ମୁଁ ବା କଲେଜରେ ପଢୁଛି। ଆପାଚି ବାଇକ ଖଣ୍ଡିଏ ଧରିଛି। ଆପାଚି ବାଇକ ଖଣ୍ଡିଏ ଧରିଛି। 3 ଜଣ ସାଙ୍ଗ ବାଇକରେ ବସି ବିଶ୍ଵ ବ୍ରହ୍ମାଣ୍ଡ ବୁଲି ଆସୁଛି। ମୁଁ ବା କଲେଜରେ ପଢୁଛି। ପେଟ୍ରୋଲ ସରିଗଲେ ସାଙ୍ଗଠାରୁ ଧାର ମାଗୁଛେ। ମୁଁ ବା କଲେଜରେ ପଢୁଛି। ପୋଲିସ ଯେବେ ବିନା ହେଲମେଟରେ ଧରୁଛି ପୋଲିସ ଯେବେ ବିନା ହେଲମେଟରେ ଧରୁଛି, ଲାଠି ଦେଖାଇ ନାଲି ଆଖି କରି କଣ କରୁ ବୋଲି ପ୍ରଶ୍ନ କରୁଛି। ମୁଁ ହାତ ଯୋଡି କହୁଛି, ସାର୍ ମୁଁ ବା କଲେଜରେ ପାଠ ପଢୁଛି। ପାଠ କମ ଦୁଷ୍ଟାମି ବେଶୀ ଚାଲିଛି। ଆଜି ଥର ଛାଡି ଦିଅ ସାରେ, କାଲିଠୁ ହେଲମେଟ ପିନ୍ଧି ଆସୁଛି। ମୁଁ ବା କଲେଜରେ ପଢୁଛି। ମୁଁ ବା କଲେଜରେ